ସୁପ୍ରଭାତ ପିଲାମାନେ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ବାକ୍ୟାଂଶ ଓ ଖଣ୍ଡବାକ୍ୟର ସଂଜ୍ଞା ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। ଆସତିର ଅନ୍ୟ ନାମ ପଦବିନ୍ୟାସ ବୋଲି ଜାଣିଥିଲେ। ଆଜିର କାଳାଂଶରେ ଆମେ ପଦବିନ୍ୟାସର କିଛି ନିୟମ ଗୁଡ଼ିକ ପ୍ରତି ଦୃଷ୍ଟି ଦେବା। ବାକ୍ୟ ବିଚାର ପ୍ରସଙ୍ଗ ଅନ୍ତର୍ଗତ ପଦବିନ୍ୟାସର 12 ଗୋଟି ନିୟମ ରହିଛି। ଆଜି ଆମେ ବାକ୍ୟର ପଦବିନ୍ୟାସ ଜାଣିବା ସହ ପ୍ରଥମ ଦୁଇଟି ନିୟମରେ କର୍ତ୍ତା ଓ କ୍ରିୟା ସମ୍ବନ୍ଧରେ କିଛି ଜ୍ଞାନ ଆହରଣ କରିବା। ତତ୍ସହିତ ସକର୍ମକ, ଅକର୍ମକ ଓ ଦ୍ୱିକର୍ମକ କ୍ରିୟା ବିଷୟରେ ଶିକ୍ଷା ଲାଭ କରିବା। କଥାରେ ଅଛି, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଅର୍ଥାତ୍ ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିହୁଏ। କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ତେବେ ଶୁଦ୍ଧ ବା ସାର୍ଥକ ବାକ୍ୟଟିଏ ଗଠନ କରିବାକୁ ହେଲେ କେତୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ହୋଇଥାଏ। ଏହାଦ୍ୱାରା ବାକ୍ୟର ଶୁଦ୍ଧତା ଆସେ। ଏହାକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ଆଜି ଆମେ ବିଭିନ୍ନ ଉଦାହରଣ ମାଧ୍ୟମରେ ପଦବିନ୍ୟାସର ପ୍ରଥମ ଦୁଇଟି ନିୟମ ସମ୍ପର୍କରେ ଅବଗତ ହେବା। ପିଲାମାନେ, ପ୍ରଥମ ନିୟମ ଆରମ୍ଭ କରିବା ପୂର୍ବରୁ କର୍ତ୍ତା କ'ଣ, କ୍ରିୟା କ'ଣ, ସେ ବିଷୟରେ ପ୍ରଥମେ ଜାଣିବା। କର୍ତ୍ତା ଯିଏ କିଛି କରେ ବା କରାଏ, ସେ କର୍ତ୍ତା ଅଟେ। କ୍ରିୟା କ'ଣ? ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହାକୁ କ୍ରିୟା କୁହାଯାଏ। ପିଲାମାନେ, ଉଦାହରଣକୁ ଲକ୍ଷ୍ୟ କର। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଉକ୍ତ ବାକ୍ୟରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କରିଥିଲେ ହେଉଛି କ୍ରିୟାପଦ। ତେଣୁ ଆମେ ମନେ ରଖିବାକୁ ହେବ ଯେ ବାକ୍ୟର ଆରମ୍ଭରେ କର୍ତ୍ତା ଓ ବାକ୍ୟର ଶେଷରେ କ୍ରିୟାପଦ ରୁହେ। ପୁନଶ୍ଚ ଦ୍ୱିତୀୟ ନିୟମକୁ ଜାଣିବା ପୂର୍ବରୁ ସକର୍ମକ, ଅକର୍ମକ ଓ ଦ୍ୱିକର୍ମକ କ୍ରିୟା ବିଷୟରେ ଶିକ୍ଷା ଲାଭ କରିବା। ଆଚ୍ଛା ପିଲାମାନେ, କର୍ମ କ'ଣ? କର୍ତ୍ତାକୁ କ'ଣ କରୁଛି ବୋଲି ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର ଆସେ, ତାହାକୁ କର୍ମ କୁହାଯାଏ। କ୍ରିୟାକୁ ନେଇ କ'ଣ, କାହାକୁ, କୁଆଡ଼େ ଲଗାଇ ପ୍ରଶ୍ନ ପଚାରିଲେ କର୍ମ ଜଣାପଡ଼େ। ବର୍ତ୍ତମାନ ଆମେ ଉଦାହରଣ ଦ୍ୱାରା ସକର୍ମକ କ୍ରିୟା ବିଷୟରେ ଜାଣିବା। ସକର୍ମକ କ୍ରିୟା କ'ଣ ନା, ଯେଉଁ କ୍ରିୟାର କର୍ମ ଥାଏ, ତାହାକୁ ସକର୍ମକ କ୍ରିୟା କହନ୍ତି। ଉଦାହରଣ, ରାମବାବୁ ପ୍ରତିଦିନ ଭାଗବତ ପଢ଼ୁଛନ୍ତି। ଏଠାରେ ରାମବାବୁ କର୍ତ୍ତା, ପଢ଼ୁଛନ୍ତି ହେଲା କ୍ରିୟା। କାରଣ ଏଠାରେ କ୍ରିୟା କର୍ମ ସହିତ ମିଶିକରି ରହିଛି। ଏଠାରେ ଭାଗବତ ହେଉଛି କର୍ମ। ତେଣୁ ଏଠାରେ ପଢ଼ୁଛନ୍ତି ହେଲା ସକର୍ମକ କ୍ରିୟା। ଅକର୍ମକ କ୍ରିୟା: ଯେଉଁ କ୍ରିୟାର କର୍ମ ନଥାଏ, ତାହାକୁ ଅକର୍ମକ କ୍ରିୟା କୁହାଯାଏ। ଉଦାହରଣ, ରାମ ଶୋଇଛି। ଏଠାରେ ରାମ କର୍ତ୍ତା, ଶୋଇଛି କ୍ରିୟା। ଏଠାରେ କୌଣସି କର୍ମ ନାହିଁ। ତେଣୁ ଏଇ ଶୋଇଛି କ୍ରିୟାପଦଟି ଅକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା: ଯେଉଁ କ୍ରିୟାର ଦୁଇଟି କର୍ମର ଆକାଂକ୍ଷା ରହେ, ତାହାକୁ ଦ୍ୱିକର୍ମକ କ୍ରିୟା କହନ୍ତି। ଉଦାହରଣ, ଗୁରୁ ଶିଷ୍ୟକୁ ପ୍ରଶ୍ନ ପଚାରିଲେ। ଗୁରୁ ଶିଷ୍ୟକୁ କ'ଣ ପଚାରିଲେ? ଉତ୍ତର ଆସିଲା। ପୁଣି ଗୁରୁ କାହାକୁ ପ୍ରଶ୍ନ ପଚାରିଲେ? ଉତ୍ତର ହେଲା ଶିଷ୍ୟ। ଯେହେତୁ ଏଠାରେ କ୍ରିୟାର ଦୁଇଟି କର୍ମ ରହିଛି, ତେଣୁ ଏଠାରେ ପଚାରିଲେ କ୍ରିୟାପଦକୁ ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଏ। ପିଲାମାନେ, ଆମେ ସକର୍ମକ, ଅକର୍ମକ, ଦ୍ୱିକର୍ମକ କ୍ରିୟା ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଉଦାହରଣ ଦ୍ୱାରା ଦ୍ୱିତୀୟ ନିୟମକୁ ଜାଣିବାର ଚେଷ୍ଟା କରିବା। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଉକ୍ତ ବାକ୍ୟରେ ଗାଇଲେ କ୍ରିୟାପଦ, ଗୀତ ହେଉଛି କର୍ମ। ଏଠାରେ କର୍ମ ଗୀତ କ୍ରିୟାପଦ ଗାଇଲେ ପୂର୍ବରୁ ରହିଛି। କ୍ରିୟାପଦ ସହ କର୍ମ ମିଶିକରି ରହିଥିବାରୁ ଗାଇଲେ କ୍ରିୟାପଦକୁ ସକର୍ମକ କ୍ରିୟା କୁହାଯାଏ। ଅର୍ଥାତ୍ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସେ। ପଦବିନ୍ୟାସର ଦୁଇଟି ନିୟମ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟରେ କିଛି ପ୍ରଶ୍ନ ପଚାରିବି, ତାହା କରିବା। ପ୍ରଥମ ପ୍ରଶ୍ନ, ବାକ୍ୟରେ କର୍ତ୍ତାପଦ କେଉଁଠାରେ ରହେ? ବାକ୍ୟର ଆରମ୍ଭରେ କର୍ତ୍ତାପଦ ରହେ। ବାକ୍ୟରେ କ୍ରିୟାପଦ କେଉଁଠାରେ ରହେ? ବାକ୍ୟରେ କ୍ରିୟାପଦ ବାକ୍ୟ ଶେଷରେ ରହେ। ସକର୍ମକ କ୍ରିୟା କହିଲେ କ'ଣ ବୁଝ? ଯେଉଁ କ୍ରିୟାର କର୍ମ ଥାଏ, ତାହାକୁ ସକର୍ମକ କ୍ରିୟା କହନ୍ତି। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠି ବସେ? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସେ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପରବର୍ତ୍ତୀ କାଳାଂଶରେ ପଦବିନ୍ୟାସର ଆଉ କିଛି ନିୟମ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ, ନମସ୍କାର।